ଲାଷ୍ଟ ଭିଡ଼ିଓରେ ମୁଁ ଗୋଟେ ୱାର୍ଲ୍ଡ କ୍ଲାସ୍ ମୁଭିର ଆଇ ମିନ୍ ମୁଭି ଟ୍ରେଲର୍ର ରିଭ୍ୟୁ କରିଥିଲି, ଆଇ ମିନ୍ ରୋଷ୍ଟ କରିଥିଲି, ଯାହାର ରିଲିଜ୍ରେ ଓଡ଼ିଶା ଥରହର ହୋଇଯାଇଥିଲା। କାହିଁକିନା ତାର ରିଲିଜ୍ରେ ସିଟ୍ ମିଳିନଥିଲା, ଦ୍ୟାଟ୍ସ ୱାଏ ବର୍ଷା ମ୍ୟାଡ଼ାମ୍ ତଳେ ବସି ମୁଭି ଦେଖିଥିଲେ, ଆଇ ମିନ୍ ନିଜ ପ୍ରିମିୟର ନିଜେ ତଳେ ବସିକି ଦେଖିଥିଲେ। ଏ ନାରୀ ବି କ'ଣ ହେଉଛନ୍ତି କିଅ ବୋଧେ। ସେଇଥିପାଇଁ ଏ ଫିଲ୍ମର ମେକର୍ସ ମାନେ ଏ ଫିଲ୍ମକୁ ଆଉ ହଲ୍ରେ ପକାଇବାକୁ ଦେଲେନି, ଆଇ ମିନ୍ ବେଶୀ ଦିନ ରଖିବାକୁ ଦେଉନାହାନ୍ତି। ସେଥିପାଇଁ ତ ଏଇ 17 ମାର୍ଚ୍ଚରେ ଆର ଗୋଟେ ୱାର୍ଲ୍ଡ ଟେଲିଭିଜନ୍ ପ୍ରିମିୟର ହେବାକୁ ଯାଉଛି, ମାନେ ହଲ୍ରେ ଏବେ ପଡ଼ିଲା, ତାପରେ ଗୋଟେ ୱିକ୍ ଦୁଇ ୱିକ୍ ଭିତରେ ଟେଲିଭିଜନ୍ ପ୍ରିମିୟର। ବିୟୁଟିଫୁଲ, ଇଏ କୁଆଡ଼େ ବ୍ଲକ୍ବଷ୍ଟର ହିଟ୍ ଥିଲା ଆଉ ଲୋକଙ୍କୁ ଦେଖିବାକୁ ସିଟ୍ ମିଳିନଥିଲା। ବିଷ ଟିକେ ଦେଇଦେଉନ ମୋତେ, ମୁଁ ଟିକେ ମରିଯାଆନ୍ତି। ହ୍ୟାଲୋ, ଆମେ ତୁଷାର, ମାନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ହିଁ। ତ ଭାଇ ଓ ଭଉଣୀମାନେ, ଆକ୍ଚୁଲି ମୁଁ ବିଷ ଖାଇବାଠାରୁ ଟିକେ ନିଜକୁ ସୁପିରିୟର ଭାବିଲି ଆଣ୍ଡ ଭାବିଲି କି ୟୁଟ୍ୟୁବରେ ଯାଇକି ଆଉ ଗୋଟେ ମୁଭିର ଟ୍ରେଲର ଦେଖିଦେବି, ଯେଉଁଥିରେ ମୋତେ ଟିକେ ବୁଷ୍ଟ ମିଳିପାରେ, ଟିକେ ମନକୁ ଶାନ୍ତି ମିଳିପାରେ। ଆଣ୍ଡ ସେଇ ଜିନିଷରେ ଭାବିକି ମୁଁ ଗୋଟେ ଟ୍ରେଲର ଦେଖିଲି। ଆଣ୍ଡ ଟ୍ରେଲରଟା ଦେଖିଲା ପରେ ମୋତେ ଲାଗିଲା କି ମୁଁ ଆପଣଙ୍କୁ ବି ଏଇ ଟ୍ରେଲରଟା ଦେଖେଇବି, ନା ଆପଣମାନଙ୍କୁ ବି ଜଣେଇବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଠି ନାହିଁ, ଏଇ ଉପରକୁ ଗଲାଣି। ତ ଚାଲ ଆଜିର ଭିଡ଼ିଓକୁ, ଆଇ ମିନ୍ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା, ଆଇ ମିନ୍ ଆମ ସଂସ୍ଥାକୁ ଟିକେ ଭଲକି ଚଲେଇବା, ନା କ'ଣ କହୁଛ? ଚାଲ ଆଇ ମିନ୍ ଚାଲୁ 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 ସଂସ୍ଥା ଚାଲୁ। ତ ମୁଭିର ନେମ୍ ହେଉଛି ବିଗୁଲ, ଯେଉଁଟାକି 22 ମାର୍ଚ୍ଚରେ ରିଲିଜ୍ ହେବାକୁ ଯାଉଛି, ମାନେ ରିସେଣ୍ଟଲି ଆଉ ଗୋଟେ ୱିକ୍ ପରେ। ଆଉ ତାର ରିଲିଜ୍ରେ ମୁଁ ଏକ୍ସାଇଟେଡ୍ ଏଥିପାଇଁ ଅଛି, ଆଉ କାହିଁକି ଅଛି ଆପଣମାନଙ୍କୁ ମୁଁ ଟ୍ରେଲର ସହିତ ଦେଖେଇବି। ତ ଚାଲ ଡାଇରେକ୍ଟ ଟ୍ରେଲର ଦେଖିବା ମୋବାଇଲ ସ୍କ୍ରିନ୍କୁ, ଆଣ୍ଡ ଦେଖିବା କେମିତି ହେଇଛି କ'ଣ ନାହିଁ। ମୁଁ ଅଲରେଡ଼ି ଦେଖିସାରିଛି, ଷ୍ଟିଲ୍ ଆଉ ଥରେ ବି ଦେଖିପାରିବି, ଆଉ 2-3 ଥର ବି ଦେଖିପାରିବି, କାହିଁକିନା ତା ଦେହରେ ବହୁତ ସାରା ସସ୍ପେନ୍ସ ଅଛି, ବହୁତ କିଛି ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ମୁଁ ଡିସ୍କ୍ରାଇବ୍ କରିବି, କିଛି ଫ୍ଲପ୍ ପଏଣ୍ଟସ୍ ଅଛି ସେଇଟା ମୁଁ ଦେଖିଲା ବେଳେ ଆପଣମାନଙ୍କୁ ଜଣାଇବି। ଚଲୋ ଉଫ୍, ଏଇ ଯେଉଁ ସିନ୍ଟା ନା, ଯେଉଁ ଠାକୁରାଣୀ ବାହାରୁଛନ୍ତି, ଯେଉଁ ନାଚ ଗୁଡ଼ା ହୁଏ, ପୌରାଣିକ ଜିନିଷ ଯେଉଁଟାକି ଆମର ଫୋକ୍ସକୁ ଦର୍ଶାଏ ଆଣ୍ଡ କଲଚର୍କୁ ଦେଖାଏ, ସେଇ ଜିନିଷଟା ଯେଉଁ ପୋର୍ଟ୍ରେ କରାହେଇଛି, ଯେମିତିକି ମୁଁ ଗୋଟେ ମୁଭିର କାନ୍ତାରାର ଗୋଟେ ରିଭ୍ୟୁ କରିଥିଲି, ଯେଉଁଥିରେ ମୁଁ ଏଇଟା ବି କହିଥିଲି କି ଏଇ ଟାଇପ୍ର ମୁଭି ଆମ ଓଡ଼ିଶାରେ ଆସିବା ଦରକାର, କାହିଁକିନା ଆମ ଓଡ଼ିଶାରେ ବହୁତ ସାରା ଏମିତି ପୌରାଣିକ ଜିନିଷ ଅଛି, ବହୁତ ହି କଲଚର୍ ଓରିଏଣ୍ଟେଡ଼୍ ଜାଗା ଆମର, ବହୁତ ମନ୍ଦିର ମାଳିନୀ ଜାଗା ଆମର। ତ ଏଇ ଜାଗାରେ ବହୁତ ଏମିତି କିମ୍ବଦନ୍ତୀ ଅଛି, ବହୁତ କିଛି ସସ୍ପେନ୍ସ ଷ୍ଟୋରୀ ଅଛି ଯେଉଁଟାକୁ ଆମେ ଏକ୍ସପ୍ଲୋର୍ କରିବା ଦରକାର। ସୋ ସେଇ ଜିନିଷକୁ ନେଇକି ମୁଭି ବନିବା ବି ଦରକାର, କାହିଁକିନା ଆମେ ଜାଣିବାକୁ ଚାହୁଁଛୁ ସେସବୁ ଜିନିଷ, ଯେଉଁମାନେ କି ଆମେ ଲିଟରାଲି କେବେ କେବେ ବିଲିଭ୍ କରୁନା ଏଇସବୁ ଜିନିଷକୁ, ବଟ୍ ଲିଟରାଲି ସେ ଜିନିଷ ହୁଏ ଆଣ୍ଡ ବହୁତ କିଛି ଜାଗାରେ ହେଉଛି। ସୋ ସେଇ ଜିନିଷକୁ ନେଇକି ଯଦି ମୁଭିଟା ବନା ହେଇଛି, କାହିଁକିନା ଷ୍ଟାର୍ଟିଂରେ ମୁଁ ଦେଖିଲି କି କାନ୍ତାରା ଭଳିଆ ଗୋଟେ ଏକ୍ସପ୍ରେସନ୍ ରହିଲା, ଗୋଟେ ଜିନିଷ ରହିଲା, ଆଣ୍ଡ ସେଇ ଲେଭେଲ୍ରେ ଯଦି ମୁଭି ହେଉଛି ଆଣ୍ଡ ସେଇ ଆମର ନିଜର କଲଚର୍କୁ ନେଇକି ଯଦି ମୁଭି ହେଉଛି, ଦେନ୍ ଆମେ ଡେଫିନେଟ୍ଲି ପ୍ରମୋଟ୍ କରିବା ଦରକାର। ଆଣ୍ଡ ଯେଉଁ ସିନ୍ଟା ଦେଖେଇଲି ନା ଆପଣଙ୍କୁ, ଯେଉଁ ଠାକୁରାଣୀ ବାହାରୁଛନ୍ତି ମାସ୍କ ବାଲା ଜିନିଷଟା, ଆଣ୍ଡ ସେଇଟା ଗୋଟେ ଗୁଜବମ୍ସ ବାଲା ସିନ୍, ଆଣ୍ଡ ଗୋଟେ ମାନେ ଫିଲ୍ମ ମାନେ ଟ୍ରେଲର୍ର ଷ୍ଟାର୍ଟିଂରେ ରଖିଛନ୍ତି। ସୋ ଗୋଟେ ଏନର୍ଜେଟିକ୍ ଲାଗୁଛି, ଗୋଟେ ମାନେ ଗୋଟେ ବୁଷ୍ଟ ଦେଲା ଭଳିଆ ଲାଗୁଛି ଟ୍ରେଲର୍କୁ। ତ ଚାଲ ଆଗକୁ ଯିବା। ଆଣ୍ଡ ଏଇ ଫିଲ୍ମର ପିକ୍ଚରାଇଜେସନ୍, ଯେଉଁ ପ୍ୟାନିଂ ସର୍ଟସ୍ ଗୁଡ଼ା ନିଆହେଇଛି ଷ୍ଟାର୍ଟିଂରେ, ଆଣ୍ଡ ଯେଉଁ ଚିକେନ୍ଟା ପୋଡ଼ା ହେଉଛି ସେସବୁ ଜିନିଷ ବହୁତ ହି ପ୍ରିସାଇଜ୍ଲି କରାହେଇଛି ଗୋଟେ, ଲାଇକ୍ ଏପର୍ଯ୍ୟନ୍ତ ତ ମୋତେ ଫିଲ୍ ହେଇନି କି ଦିସ୍ ଇଜ୍ ଏ ଓଡ଼ିଆ ଫିଲ୍ମ। ଚଲ ଆଗକୁ ଦେଖିବା। ଡ୍ୟାମ୍ କଲର୍ କରେକ୍ସନ୍, ଆଣ୍ଡ ଯେଉଁ ଟ୍ରେଲର୍ କଟ୍ ହେଇଛି ଏତିକି ସେକେଣ୍ଡ, ମାନେ 30 ସେକେଣ୍ଡର ଯେଉଁ ଟ୍ରେଲର୍ କଟ୍ ହେଇଛି ବହୁତ ହି ପ୍ରିସାଇଜ୍ଲି ଡନ୍ କରାହେଇଛି, ଆଣ୍ଡ ବହୁତ ହି ଭଲ ଲାଗୁଛି। ଆଣ୍ଡ ଲେଖା ହେଇଛି ଦ୍ୱନ୍ଦ୍ୱ ବିଶ୍ୱାସର, ଆଣ୍ଡ କନ୍ଫ୍ଲିକ୍ଟସ୍ ଅଫ୍ ବିଲିଫ୍, ଆଇ ମିନ୍ ଯେଉଁ ଆମେ ଅନ୍ଧବିଶ୍ୱାସ କରୁଛେ ତା ଭିତରେ ଯେଉଁ ଜିନିଷ ଅଛି ସେଇଟାକୁ ନେଇକି ଏଇ ଫିଲ୍ମଟାକୁ ସେ ଫିଲ୍ମଟାକୁ ପୋର୍ଟ୍ରେ କରାହେଇଛି। ଆଣ୍ଡ ତ ଏଇଥିରେ ଆପଣମାନେ ବହୁତ ସାରା ସିନ୍ ଦେଖିପାରିବେ ଯେଉଁଥିରେ କି କଲଚର୍କୁ ଦେଖାହେଇଛି, ଯେମିତିକି ଦଣ୍ଡ ନାଚ ହୁଏ, ବାଘ ନାଚ ହୁଏ, ସେହିସବୁ ନାଚର ମୂର୍ତ୍ତି ପିନ୍ଧିକି ଯେଉଁ ଲୋକମାନେ ନାଚନ୍ତି ସେଇଟାକୁ ନେଇକି ପୋର୍ଟ୍ରେ କରିକି ବହୁତ ସାରା ସିନ୍ ଏଥିରେ ଦେଖାହେଇଛି ସେହିସବୁ ଜିନିଷକୁ ନେଇକି। ଆଣ୍ଡ ବାକି ରହିଲା କି ଏଇଥିରେ ଯେଉଁ ମର୍ଡ଼ର ସିନ୍ ଗୁଡ଼ା ଦେଖାହେଉଛି, ଗୋଟେ ସିରିଏଲ୍ ମର୍ଡ଼ର ହେଉଛି, ଏମିତି ଗୋଟେ ମୁଁ ସିରିଜ୍ ଦେଖିଥିଲି, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି ସେ ସିରିଜ୍ଟା, ବଟ୍ ଏମିତି ହିଁ କିଛି ଥିଲା ଜିନିଷ ଯେଉଁଥିରେ କି ମର୍ଡ଼ର ମିଷ୍ଟ୍ରି ହେଉଥିଲା, କାହାର ଅନ୍ଧବିଶ୍ୱାସକୁ ନେଇକି ମର୍ଡ଼ର୍ସ ହେଉଥିଲା। ତ ଏଇଥିରେ ବି ମୋତେ ଲାଗୁଛି ସେହି ରିଲେଟ୍ କିଛି ହେଇଛି, ଲାଇକ୍ ଗୋଟେ ବିଲିଫ୍କୁ ନେଇକି, ଲୋକଙ୍କର ବିଲିଫ୍କୁ ନେଇକି କି ଏମିତି ଜିନିଷ ହୁଏ, ଆଣ୍ଡ ଠାକୁରାଣୀଙ୍କ ବଳରେ ସେ ଶକ୍ତିରେ
କାହାର ଡେଥ୍ ହୁଏ ଆଣ୍ଡ ଅଲ୍ ସେଇ ଜିନିଷକୁ ନେଇକି ମୁଭିଟାକୁ ପୋର୍ଟ୍ରେ କରାହେଇଛି। ସିରିଏଲ୍ କିଲିଂ ଉପରେ ମେ ବି ଏଇ ଫିଲ୍ମଟା ପୋର୍ଟ୍ରେ ହେଉଛି। ସିନ୍ ଗୁଡ଼ା ତ ବହୁତ ବଢ଼ିଆ ଅଛି ଦେଖିବା ଆଗକୁ। ଓକେ ଏନ୍ଏସ୍ଡି ଆକ୍ଚୁଆଲି ଏଇଟା ଗୋଟେ ମାନେ ପୁରା ସସ୍ପେନ୍ସ ଦେଖାହେଉଛି କି କିଏ ଗୋଟେ ମର୍ଡର୍ସ କରୁଛି ଜଣା ବି ପଡ଼ୁନି ଆଣ୍ଡ ପୋଲିସକୁ ବି ଜଣାପଡ଼ୁଛି କି ସେଇଟା ଗୋଟେ ଅଦୃଶ୍ୟ ଶକ୍ତି କିଛି ହେଇପାରେ। ବଟ୍ ଷ୍ଟିଲ୍ ଆଇ ମିନ୍ ଏନ୍ଏସ୍ଡିର ଆମର ଯିଏ ଅଛନ୍ତି ଓଡ଼ିଆର ଯିଏ ଲିଡ଼ର ଅଛନ୍ତି ସିଏ ଏଥିରେ ଆକ୍ଟ କରିଛନ୍ତି ଆଣ୍ଡ ସିଏ ବି ଗୋଟେ ବହୁତ ଦମଦାର କ୍ୟାରେକ୍ଟର୍ରେ ଅଛନ୍ତି ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି। ଏମିତି କ୍ୟାରେକ୍ଟର୍ସକୁ ଆମେ ଦେଖୁଛେ ଲାଇକ୍ ଫିଲ୍ମସ୍ରେ ବହୁତ ଭଲ ଲାଗୁଛି। ଆଣ୍ଡ ଏଇ ଫିଲ୍ମରେ ଯେଉଁ ଜିନିଷଗୁଡ଼ା ଅଶ୍ରୁମୋଚନ ଅଛନ୍ତି ସିଏ ଗୋଟେ ବହୁତ ହି ଫ୍ୟାବୁଲସ୍ ଆକ୍ଟର ଆଣ୍ଡ ଏ ଫିଲ୍ମରେ ପୋର୍ଟ୍ରେ ହେଉଛି ଯେଉଁଗୁଡ଼ା ନା ସିନ୍ ବାଇ ସିନ୍ ଯେଉଁ କଲର୍ କରେକ୍ସନ୍ ହେଇଛି ଯେଉଁ ସିନେମାଟୋଗ୍ରାଫି ହେଇଛି ଏଡିଟିଂ ଯେମିତିକି କରିଛନ୍ତି ଆମର ରଶ୍ମି ରଞ୍ଜନ ଦାସ ଆଉ ବହୁତ ହି ଫ୍ୟାବୁଲସ୍ ଏଡିଟ୍ କରିଛନ୍ତି ଭାଇ ଆପଣ ବହୁତ ହି ବଢ଼ିଆ କରିଛନ୍ତି। ମୁଁ ଆକ୍ଚୁଲି ଯେମିତିକି ମାଲ୍ୟଗିରିର ରୋଷ୍ଟରେ ମୁଁ କହିଥିଲି ଏଡିଟିଂ ସବୁଠାରୁ ୱାହିଆ ହେଇଛି ଆଣ୍ଡ ସେତେବେଳେ ବି କହିଥିଲି ଏଡିଟିଂ ଖରାପ ହେଇଥିଲା ବୋଲି। ବଟ୍ ଏଇ ଟ୍ରେଲର୍ରେ ମାନେ ଟ୍ରେଲର୍ରୁ ଆକ୍ଚୁଲି ଜଣା ପଡ଼େନି କାହିଁକିନା ଟ୍ରେଲର୍ କଟ୍ଟା ମୋଷ୍ଟଲି ସମସ୍ତେ ଟ୍ରେଲର୍ କଟ୍କୁ ହିଁ ଦେଖନ୍ତି କି ଟ୍ରେଲର୍ ଯଦି ବେଟର୍ ହେଇଗଲା ତ ଆମେ ମୁଭିଟା ଲୋକ ଆସିବେ ଦେଖିବା ପାଇଁ। ବଟ୍ ଟ୍ରେଲର୍ କଟ୍ ଯେତିକି ଆପଣ ଦେଖିଛନ୍ତି ନା ପୋର୍ଟ୍ରେ କରିଛନ୍ତି ସସ୍ପେନ୍ସଟାକୁ ହିଁ ରଖିଛନ୍ତି ସୋ ସେଇଟା ଟିକିଏ ଭଲ ଲାଗୁଛି ଦେଖିବା ପାଇଁ। ଆଣ୍ଡ କଲର୍ କରେକ୍ସନ୍ଟା ଆଣ୍ଡ ବହୁତ ହି ବଢ଼ିଆ ଅଛି। ଏତେ ଯେ ବିଜିଏମ୍ ଦେଇଛନ୍ତି ଦିବ୍ୟଜ୍ୟୋତି ଆଣ୍ଡ ଶ୍ରୁତି ହ୍ୟାଟ୍ସ ଅଫ୍ ପୁରା ମାନେ ଲାଇକ୍ ଗୋଟେ ମାନେ କପି ତ କହିବିନି ସାଉଥ୍ ମୁଭିଜ୍ର ବଟ୍ ଗୋଟେ ଓଡ଼ିଆର ଯେଉଁ ଛୁଙ୍କ ଥାଏ ନା ଆମ ଗାଁ ଗହଳିର ଯେଉଁ ଛୁଙ୍କଟା ଥାଏ ପାରମ୍ପରିକ ଛୁଙ୍କ ଯେଉଁ କଲଚର୍ ବାଲା ଛୁଙ୍କ ସେଇଟାକୁ ନେଇକି କରିଛନ୍ତି। ଯେମିତିକି ଦଣ୍ଡ ନାଚରେ ଯେଉଁ ଡ୍ରମ୍ ମାନେ ଦେଶୀ ନାଚ ଦେଶୀ ବାଜା ଯେଉଁ ବଜା ହୁଏ ସେଇଟାକୁ ନେଇକି ଯେଉଁ ମ୍ୟୁଜିକ୍ଟା ବାହାରେ ସେଇ ମ୍ୟୁଜିକ୍କୁ ହିଁ ବନେଇଛନ୍ତି ଆଣ୍ଡ ବହୁତ ଗୁଜବମ୍ପସ୍ ବାଲା ମ୍ୟୁଜିକ୍ ବନା ହେଇଛି। ଡିରେକ୍ଟେଡ୍ ବାଏ ଅଜୟ ପାଢ଼ୀ ଟିଲ୍ ନାଓ ତ ଟ୍ରେଲର୍ ଇଜ୍ ବହୁତ ବଢ଼ିଆ ହେଇଛି। ଅଜୟ ପାଢ଼ୀଙ୍କ ଡିରେକ୍ସନ୍ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଇ ଡୋଣ୍ଟ ନୋ ବଟ୍ ଭଲ କାମ କରିଛନ୍ତି ଯେମିତିକି ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଏକ୍ଜାକ୍ଟଲି ଯେମିତିକି ନିଜର ପରମ୍ପରା ନିଜର କଲଚର୍କୁ ଆଗକୁ ବଢ଼େଇବା ଆଗକୁ ଦେଖେଇବା ଆମର ଫିଲ୍ମ ମାଧ୍ୟମରେ ସେ ବହୁତ ହି ବଢ଼ିଆ ପଦକ୍ଷେପ ଭାଇ ଡେଫିନେଟ୍ଲି ବହୁତ ଭଲ କାମ କରିଛନ୍ତି ଆପଣ ଏଇସବୁ ଜିନିଷକୁ ନେଇକି ଗୋଟେ ଷ୍ଟୋରି ଆଣ୍ଡ ପ୍ଲଟ୍ କରିଛନ୍ତି ଆଣ୍ଡ ବଢ଼ିଆ ହ୍ୟାଟ୍ସ ଅପ୍। ଜେନେରାଲି ଓଡ଼ିଆ ଫିଲ୍ମସ୍ରେ ମୁଁ ବହୁତ ସାରା ନୋଟିସ୍ କରେ କି ଯେଉଁ କଷ୍ଟ୍ୟୁମ୍ ଡିଜାଇନ୍ ହୁଏ ଆଣ୍ଡ ଅଲ୍ ସେଥିରେ ଟିକିଏ ମାଡ଼ ଖାଇଯାଆନ୍ତି କାହିଁକିନା ଗୋଟେ ମଡର୍ଣ୍ଣ ଝିଅ ଥିବ ଆଣ୍ଡ ତାକୁ ଗାଉଁଲି ଯେଉଁ ବନାଇଥାନ୍ତି ନା ସେଇଟା ଜଣା ବି ପଡ଼ିଯାଏ କି ସେ ମଡର୍ଣ୍ଣ ନୁହଁ ବୋଲି। ଆଣ୍ଡ ଏଇ ଫିଲ୍ମରେ ଆପଣମାନେ ଦେଖିପାରୁଥିବେ ସୁପ୍ରିୟାଙ୍କର ଗେଟ୍ଅପ୍ ଆଣ୍ଡ ଲୁକ୍ସ ବଗେରା ସବୁ ଟୋଟାଲ ସେଇ ଟାଇପ୍ର ମେକଅପ୍ ସବୁ କିଛି ସେମିତି ବନା ହେଇଛି ଯେମିତି ଗୋଟେ ଗାଁ ଝିଅର ଥାଏ। ଆଣ୍ଡ ଏଥିରେ ଯିଏ ଆକ୍ଟର ଅଛନ୍ତି ମୁଁ ଏକ୍ଜାକ୍ଟଲି ତାଙ୍କ ନାଁଟା ମୁଁ ଜାଣିନି ଠିକ୍ସେ ବଟ୍ ସେ ଯେଉଁ ଆକ୍ଟ କରିଛନ୍ତି ଦେଖୁଛନ୍ତି ଲୁକ୍ ଦେଇଛନ୍ତି ଗୋଟେ ସାଉଥର ଆକ୍ଟର୍ସ ଭଳିଆ ଲାଗୁଛନ୍ତି ଆଣ୍ଡ ସିନ୍ କିଛି ଭଲ ଭଲ ସିନ୍ ହିଁ ନିଆହେଇଛି ସେଇ ଲୋକେସନ୍ ଭଳିଆ କରାହେଇଛି ଯେମିତି ଗୋଟେ ସାଉଥ୍ ମୁଭିର ଲୋକେସନ୍ ଥାଏ ସେଇ ଟାଇପ୍ର ଗୋଟେ ବନାହେଇଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେକୌଣସି ଖବର ଆପଣଙ୍କୁ ମିଳିବ ସେ ସବୁ ଆପଣ ପୋଲିସକୁ କହିବେ। ଓ ମାଇ ଗଡ୍ ଦିସ୍ ୱାନ୍ ପ୍ରସନ୍ନଜିତ ଯେଉଁଟା ଥିଲେ କଟକରେ ଆଣ୍ଡ ମୁଁ ତାଙ୍କର ତାରିଫ ବି କରିଥିଲି ତାଙ୍କ ସହିତ କଥା ବି ହେଇଛି ଆଣ୍ଡ ବହୁତ ସିରିୟସ୍ଲି ଭାଇ ତୁମର ଯେଉଁ ଆକ୍ଟିଂ ଆଣ୍ଡ ଲୁକ୍ ଏଥିରେ ଗୋଟେ ତୁମେ ଖନ୍ନା ଆକ୍ଟିଂ କରିଛ ଆଣ୍ଡ ଏଥିରେ ବି ତୁମେ ଆକ୍ଟ ଲଗେଇଦେବ ଅଲ୍ ଦ ବେଷ୍ଟ ଆଣ୍ଡ ଡେଫିନେଟ୍ଲି ଭଲ ଲାଗୁଛି ଆକ୍ଚୁଆଲି ତୁମର ଆକ୍ଟଟା କାହିଁକିନା ଗୋଟେ ନ୍ୟାଚୁରାଲ ଆକ୍ଟ ଲାଗୁଛି ନ୍ୟାଚୁରାଲ ଫିଲ୍ ହେଉଛି କି ହଁ ଗୋଟେ ପିଲାଟେ ଅଛି ଯିଏକି ନ୍ୟାଚୁରାଲ ଆକ୍ଟ କରୁଛି। ଓଡ଼ିଶାରେ ବହୁତ ସାରା ଆକ୍ଟର୍ସ ଅଛନ୍ତି ବହୁତ ବଡ଼ ବଡ଼ ଆକ୍ଟର୍ସ ଅଛନ୍ତି ଯେଉଁମାନେ ଓଭର ଆକ୍ଟିଂ କରନ୍ତି ଆଣ୍ଡ ଏତେ ସ୍ଟ୍ରେସ୍ ଦିଅନ୍ତି ଡାଇଲଗ୍ସକୁ ଆଣ୍ଡ ଛାଡ଼ ଯାହା ବି କହିବି ବଟ୍ ତୁମେ ଗୋଟେ ନ୍ୟାଚୁରାଲ ଆକ୍ଟ କରୁଛ ଆଣ୍ଡ ବହୁତ ଭଲ ଲାଗୁଛି କିପ୍ ଗ୍ରୋଇଂ ବ୍ରଦର। ଏଠି ଯୁଦ୍ଧ ଚାଲିଛି ଯୁଦ୍ଧ ଆଉ ମୁଁ ଯୁଦ୍ଧ ହେଇ ଲଢ଼ୁଛି ଯୁଦ୍ଧର କୌଣସି ଅଧିକାର ନାହିଁ ପଚାରିବାରେ ଯୁଦ୍ଧ ଧର୍ମର କି ଅଧର୍ମର ବିଗୁଲ ମାନେ ଏଇଟା ଏଇଥିରେ ଗୋଟେ ସିନ୍ ଦେଖେଇଲେ ଆଣ୍ଡ ଏଥିରେ ଗୋଟେ ସିନ୍ ଦେଖେଇଲେ ମାଓବାଦୀଙ୍କ ସିନ୍ ମାଓବାଦୀ ବି ଏଥିରେ ରିଲେଟେଡ୍ ଅଛନ୍ତି କିଛି ଡାକୁ ବି ବୋଧେ ରିଲେଟେଡ୍ ଅଛନ୍ତି କିଛି ଯେଉଁ ସିରିଏଲ୍ କିଲିଂ ଯେଉଁମାନେ କରୁଛନ୍ତି ସେମାନେ ମେ ବି କିଛି ଡାକୁ ହେଇପାରନ୍ତି କିଛି ମାନେ ଲୋକଙ୍କ ଅନ୍ଧବିଶ୍ୱାସକୁ ନେଇକି ସେମାନେ ମର୍ଡର୍ସ କରୁଛନ୍ତି ଆଉ ଗୋଟେ ଗୁମରାହ କରିବା ପାଇଁ ମାଓବାଦୀ ବି ହେଇପାରନ୍ତି କିଛି କହିହେବନି। କିଛି ସସ୍ପେନ୍ସ ରହୁଛି ମୁଭିରେ ଆଣ୍ଡ
एंड मत यहीटा भी फिल होती टी कि पुलिस मानकर भी एथेर किसी हाथ थी कहीं टिके सेमती टी लगुच कि सस्पेन्स रखिथे ट्विस्ट रखिथे पुलिस मैंने इनक्लूडेड थे बहुत सारा सीरीज रे हुए बाहर सीरीज जमी बॉलीवुड सीरीज हॉलीवुड सीरीज रे भी बहुत सारा हुए कि जो मैंने फास्ट रू देखु थे कि मैंने इनवल्व नए बट लास्ट को इनवल्व ही बाहर मेन कल्प्रिट से ही था टाइप रि मत लगुच पूरा लुटपाट उपर मूवी होती कहीं लाइक लगुच अंधविश्वास को नहीं कि लुटपाट हो एंड ऑल कहीं बहुत सारा डाकू वाला सीन अच्छे ए बहुत माओवादी वाला सीन अच्छी ओ ये कार गोटे डेथ होती अनुभव भाई को देखा मिलूँ ग्लिम्स गोटे केमियोर एंड इंटेंस लुक को देखिक लगुच कि सी गोटे बहुत ही दमदार क्यारेक्टर अच्छा एंड जोटा कि स्टोरी को चेंज करदेव चेंज ओवर दब गोटे स्टोरी रे तो मोर ओवर फिल्म रो बीजीएम को बेसी तारीफ देवी कहीं बीजीएम गोटे यूनिक कनसेप्ट बीजीएम कराई बहुत ही सुंदर बनाई एंड कहला कि जमीक आम बादीपाला थाए आमर ओडियार जो नाच गीतर जोटा जो दंड नाच वगैरह जो आम म्यूजिक थाए जो देशी नगाड़ा वगैरह देशी बाजार बाजे से म्यूजिक को बोधे नहीं कि इन्स्पायर्ड हो म्यूजिक बनाई बहुत ही सुंदर बनई दिव्यजीत दिव्यज्योति एंड श्रुति बहुत ही हैट्सअप मैंने हैट्सअप टू यू गाइज एंड बहुत ही बढ़िया काम कर एंड फिल्म रे एडिटिंग जी महत्वपूर्ण अच्छी कलर करेक्शन भी से कहीं ये गोटे रूराल एरिया मूवी सो कलर करेक्शन को भी से रखाई एंड ये एक्टर्स मानक बहुत मैंने कास्टिंग लिटरली बहुत बढ़िया करें एमती है कि पूरा झकमक वाला कास्टिंग नहीं रियल लुक जो मानकर अच्छे पूरा परफेक्ट लुक जो थे से लुक रे से क्यारेक्टर जो मैंने फिट होती से ही निहाई एंड पूरा गाँ गहली वाला सीन को लेकिन गोटे सिनेमाटोग्राफी प्रेजेंटेशन गोटे बनाई जोटा कि लिटरली ओडिशा रे सेमती मूवी एपर्तंत बनी जोटा गोटे माल्यगिरी बनी थी गोटे बाड़ा बन दे बहुत ही मैंने छाड़ से मूवी विषय कह कि चाहूनी बट यही मूवी को मुझे बहुत एक्सपेक्टेशन अच्छी डेफिनेटली मत अति लाइक यहाँ बोलते 22 तारीख में रिलीज हो मे बी मुझे टाइम पूरा अफिस् थी मुझे जाई नपे मूवी बट तापर संडे या साटरडे डेफिनेटली मुझे देखी मुवीटा डेफिनेटली जी या से दिन इवनिंग को भी मुझे जापे जदि से ग्रेटफुल लगे मैंने मुवीटा से भल लगे मुझे भावुँची एंड जदि मुवीटा से भल लगे डेफिनेटली मुझे आउ गोटे भी रिव्यू आनी मुवी रिव्यू आपण मानी एंड मुझ आशा करी कि मूवी भल बिजनेस करी से मूवी भल हो तो एंड मुझे आशा करी कि यहाँ मूवी को ही आम सपोर्ट करवा जब मुवीटा भल हो डेफिनेटली मुझे सपोर्ट करी एंड यही टाइप मूवी को ही मुझे सपोर्ट करा चाहिए जो थे कि आम परंपरा को आगे ना अच्छी जो थे कि आम कारुकर्ज्य को आम जो फिल्म मेकिंग स्किल्स अच्छे जो थे डेवलप होेवलप करने जो यूज कराँ से जिन को लेकिन आगे बढ़िया से भाया मूवी बनातु एंड डेफिनेटली जो बस वाला वाहियाद मूवी एटलिस्ट बनातु बहुत लोग मतलब कमेंट कले कि भाई तुम्हें ओडिया है कि ओडिया मूवी को सपोर्ट कहीं करूँ मुझ फालतू मूवी को सपोर्ट करा चाहिए कहीं जब आप फालतू मूवी को सपोर्ट ही करेंगे ना माइंड तो सही रहा ना आम जहाँ भी मूवी बनने लोक सपोर्ट करेंगे तो आम किसी भी बनइबू हेटनेस बढ़ला दैट्स वाई ओडिया इंडस्ट्री ग्रो करवाक जाऊँच आगू बढ़ाक जाऊँच तो क्रिटिक्स तो सबुरी दरकार एमती नुह कि कामरे दरकार नहीं मुझे बहुत सारा मो कमेंट्स पढ़े जो थे मत भी ट्रोल करा हुए मुझे बहुत जिनस को सुधारे बहुत जिनस को सजाड़े चेषा करे एंड बहुत जन कहते भाई तुम एडिटिंग ठीक नुह एडिटिंग भी बहुत चेषा करे एबे भी लिटरली एबे भी मुझे लर्न करे एडिटिंग सीखे मुझे के नुआ नुआ इफेक्ट्स को लगे सीखे बहुत किसी सीखे तो आम ओडिया फिल्म को सपोर्ट करवा आज ए ओडिया बट जदि आमको से मुवीटा भल लगे आम सपोर्ट करवा ना कहीं मुझे गोटे बाहर मोर जो मैंने स्टेट बाहर स्टेट जो मैंने मोर फ्रेंड्स अच्छा फॉलोअर्स अच्छा मुझे कौन कहबी कि आम ओडिया गोटे एमती फालतू मूवी बनाई सेटा से देखला पे यार तुम एत गया गुजरा यार बनाऊँ मुझे मूवी को सपोर्ट करी जो मूवी गुड़ाक बाहर आप्रिसीएसन मिल जो थे आम इंडस्ट्री ना आगे बढ़ तो मुझे मूवी को सपोर्ट डेफिनेटली करी सो किए कौन कहूँ किए कौन कमेंट रे कह कि आप ओडिया है कि ओडिया मूवी को सपोर्ट मतलब किसी फरक पड़े नहीं घंटा फरक पड़े नहीं भाई लिटरली जदि मूवी भल लगे डेफिनेटली मुझे सपोर्ट करी प्रमोट करी बहुत किसी सो चलो आज वीडियो को एट रखा एंड देखा आउ गोटे दमदार वीडियो रे टिल देन टेक केयर बाय बाय हियर इज अ भुवनेश उंडा साइनिंग आउट पतला गोली देखी मोनी डी के साइड टाइम को आई लाइक टाइम में बे भाई रो घर भोंसर स्टार्ट तोर साइड रो रखे सीन गरम जमी तारो दाई